ସବୁଆଡ଼େ ପାଣିମୟ, ଗାଁ ଦାଣ୍ଡରେ ପାଣି ଆଉ ଚାଷ ଜମିରେ ପାଣି, ଲୋକମାନଙ୍କର ଅବସ୍ଥା ହାଲ ବେହାଲ ହୋଇପଡ଼ିଛି। ଏ ଡଙ୍ଗା ହିଁ ସାହାରା ପାଲଟିଛି ଏ ପଞ୍ଚାୟତର ଲୋକମାନଙ୍କ ପାଇଁ। ଆମେ ବି ବର୍ତ୍ତମାନ ସେ ଡଙ୍ଗାରେ ଯାତ୍ରା କରୁଛୁ ଗୋଟେ ଗାଁରୁ ଅନ୍ୟ ଗାଁକୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, କେତେ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି? ପ୍ରତିବର୍ଷ ବର୍ଷା ସିଜିନ୍ରେ ଆମର ଦୟା ନଦୀର, ଶାଖା ନଦୀ, ରାଜୁଆ ନଦୀରେ ପାଣି ବଢ଼ିଲା ମାନେ କ'ଣ ହୁଏ ନା, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏକ ନମ୍ବର ଫ୍ଲଡ୍ ଏରିଆରେ ଯାଉଛି ଆମର ଓରଡ଼ସିଂ ପଞ୍ଚାୟତ। ଓରଡ଼ସିଂ ପଞ୍ଚାୟତର ସବୁଠୁ ଖାଲୁଆ ଗାଁ ହେଉଛି ହିରିମୂଳ ଗାଁ। ଏ ଗାଁରେ ବହୁତ ଲୋକ ବାସ କରୁଛନ୍ତି। ପାଣି ହେବା ଦ୍ୱାରା କ'ଣ ହେଉଛି ନା, ଲୋକମାନଙ୍କର ରୋଷେଇ ଘର ବୁଡ଼ି ଯାଉଛି, ତା ସହିତ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ ପଢ଼ିବା ପାଇଁ, ମାସ ମାସ ଧରି ପିଲାମାନେ ଘରେ ରହୁଛନ୍ତି। ବାକି ଲୋକମାନେ କୌଣସି କାମ ଦାମକୁ ଯାଇପାରୁନାହାନ୍ତି, କୌଣସି ଇନକମର ସୋର୍ସ ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ତ ହେଉଛି ଆମର ଅକର୍ମଣ୍ୟ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ମାନେ ଆଖି ଥାଇକି ନଥିଲା ଭଳି, କାନ ଥାଇକି ନଥିଲା ଭଳି, କୌଣସି କଥା ବୁଝିବାର ନାହିଁ କି କୌଣସି ଏହାର ସଲ୍ୟୁସନ୍ କାଢ଼ୁନାହାନ୍ତି। କେବଳ ଚୁଡ଼ା, ଚାଉଳ, ଗୁଡ଼, ବିସ୍କୁଟ, ଏହାର ଅର୍ଥ କ'ଣ? ମାନେ ସେମାନେ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଏଠିକି ଆସିକି ଦେଖେଇକି ଦୁନିଆକୁ ଶୋ ଅଫ୍ କରୁଛନ୍ତି ଯେ ଆମେ ଏମିତି ଲୋକମାନଙ୍କ ପାଇଁ କରୁଛୁ, କିନ୍ତୁ ଏହାର ପର୍ମାନେଣ୍ଟ ସଲ୍ୟୁସନ୍ କାହିଁ? ଏହାର ପର୍ମାନେଣ୍ଟ ସଲ୍ୟୁସନ୍ କାହିଁ? ଆମେ କ'ଣ ଏମିତି ବର୍ଷ ବର୍ଷ ଧରିକି ଏହା ଭୋଗୁଦେବୁ? ସେମାନେ ଆସିକି ଗୋଟେ ଦିନ ଏଠି ରହିକି ଦେଖନ୍ତୁ କେମିତି ଲୋକମାନେ କୌଣସି କେଉଁ ପ୍ରକାର ଅବସ୍ଥାରେ ରହୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି। ଗୋଟେ ଦିନ ଆସିକି କୌଣସି ସରକାର ଏଠି ରହିଯିବେ, ସରକାରର କୌଣସି ଅଧିକାରୀ, ତାହେଲେ ଆମେ ଚ୍ୟାଲେଞ୍ଜ କରିକି କହୁଛୁ ଆମେ ଜୀବନସାରା କୌଣସି ଅଭିଯୋଗ କରିବୁନି। ପ୍ରଶାସନ ସ୍ତରରେ ଆଜି ଲୋକ, ଆପଣ ତ ଏ ଗାଁର ୱାର୍ଡ଼ ମେମ୍ବର, ପଞ୍ଚାୟତ ଯେଉଁ ସ୍ତର କଥା କୁହନ୍ତୁ, ପ୍ରଶାସନ ସ୍ତରରେ ଲୋକ ଆସି ପହଞ୍ଚିଲେଣି ସରକାରୀ ବାବୁମାନେ? ଆଜ୍ଞା କେହି ଆସିନାହାନ୍ତି, ଗୋଟେ ଥର ବିଡ଼ୁ ଆସିଥିଲେ ଦେଖିକି ପଳେଇଲେ ଖାଲି, ଆଉ କହିକି ଗଲେ ଆମେ ସବୁ ପ୍ରଶାସନ ତରଫରୁ ରେଡ଼ି ହେଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କେହି ଦେଖା ନାହାନ୍ତି କି କେହି ଆସିନାହାନ୍ତି। କିନ୍ତୁ ମେନ୍ ଆମ ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ, ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଚିଠି ବି ଦେଇଥିଲୁ ଜିଲ୍ଲାପାଳଙ୍କୁ, ତାଙ୍କ ସହିତ କଥା ବି ହେଇଥିଲୁ, ଗୋଟେ କିଲୋମିଟର ନହେବାରୁ ସେ ମନା କରିଥିଲେ ନାହିଁ ଆଡ଼ିକି ଯାଇପାରିବୁନି, ଆଉ ଆମେ ଅଲଗା ସୂତ୍ରରେ ଯାଇକି ପଠେଇକି କରିବୁ। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ମେନ୍ ଅନୁରୋଧ କରୁଛୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ, ସେ ନିଜେ ଆସିକି ଏ ଜାଗା ବୁଲି ନିଜେ ସମୀକ୍ଷା କରି ସେଟାକୁ ଇଏ କରନ୍ତୁ, ସମାଧାନ। ପ୍ରତିବର୍ଷ ଏଭଳିଆ ଅସୁବିଧା ଆପଣ ରହିଛି? ଆଜ୍ଞା ପ୍ରତିବର୍ଷ ଆମେ ଏଇଭଳିଆ ଅସୁବିଧା ଭୋଗ କରୁଛୁ, ଇଏ ଭିତରେ ରହିକିରି 10-15 ଦିନ ପାଣି ରହୁଛି, ତାପରେ ପାଣି ଘରଦ୍ୱାର ବୁଡ଼ି ଯାଉଛି, ଲୋକଙ୍କର ଚୁଲି ଫୁଲି ବୁଡ଼ି ଯାଉଛି, ରୋଷେଇ ପତ୍ର କରିବା, ଖାଇବା, ଝାଡ଼ା ବସିବା, ପ୍ରତିବର ଅସୁବିଧା 15 ଦିନ ମାସେ ଏମିତି ବହୁତ କଷ୍ଟ ଆମେ ଅନୁଭବ କରୁଛୁ, ପ୍ରତିବର୍ଷ ଏମିତି ହେଉଛି। ହେଲେ ଯିବା ଆସିବା କରିବା ପାଇଁକି ଏ ଡଙ୍ଗାକୁ ଅପେକ୍ଷା କରିବାକୁ ପଡ଼ୁଛି, ଯଦି ପ୍ରଶାସନ ତରଫରୁ ବା କୌଣସି ମନ୍ତ୍ରୀ ମହୋଦୟ ଯଦି ଆମର ଏଇ ରୋଡ଼ଟା ଆମର ହିରିମୂଳକୁ ଡିଏଫଳା ଯେଉଁ ରୋଡ଼ ଆମର ରହିଛି, ସେ ରୋଡ଼ଟା ବିଶେଷ ନୁହଁ, 1/2 କିଲୋମିଟର ହେବ, ସେଇ ଗୋଟା ଯଦି ଉଚ୍ଚତା ହୋଇଯାଆନ୍ତା ତାହେଲେ ଆମ କିଛି ଏତେ ଆଉ ଭୟଭ୍ରାନ୍ତି ରହନ୍ତାନି, ସମୟ ସମୟରେ ଆମେ ବି ଚାଲିକି ଯାଇପାରନ୍ତୁ, ଭଲ ମନ୍ଦ କରିପାରନ୍ତୁ, ପିଲାଛୁଆ ଯାଇପାରନ୍ତୁ। ଆପଣ ପାଣିମୟ ଅଛନ୍ତି, ଏ ଗାଁରେ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ନେତାମାନେ ବି ଆସୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି ବର୍ଷ ବର୍ଷ ଧରି ଆପଣଙ୍କ ସମସ୍ୟା? ପ୍ରତିଶ୍ରୁତି ଦେଉଛନ୍ତି ଅବଶ୍ୟ, ଆମେ ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ପାଇଁ ଖାଲି ଆସୁଛନ୍ତି ଆମ ଗାଁରୁ ଉଠିକି ପଳା, ଆମେ ଘରଦ୍ୱାର କରିକି ବାସ୍ନା କରୁ ଅଛୁ ଏଠି, ତା ଭିତରେ ଏଇନା ପାଣି ହେଇଛି ବୋଲି ଆପଣ କହିବେ ଏଠୁ ଉଠିକି ନେଇ ପଳା, କୁଆଡ଼େ ରହିବା, ଆମ ଘରଦ୍ୱାର ଛାଡ଼ିକି ଆମେ ପିଲାଛୁଆ କୁଆଡ଼େ କେଉଁ ଜାଗା ରହିବୁ ଆମେ, ଏଇଟା ସେମାନେ କହୁଛନ୍ତି। ଏଇଟା ଆମେ ନ ଯିବା, ଆମର ତ ଘର ଭିତରେ ଆମେ ରହିବୁ, ସେଥିପାଇଁ ସୁବିଧା ରୋଡ଼ ଟିକେ ଉଚ୍ଚା ହୁଅନ୍ତା କି ନାହିଁ, ଆଉ କିଛି ଲୋକଙ୍କ ପାଇଁ ସାହାଯ୍ୟ ମଧ୍ୟ ହୁଅନ୍ତା, ସେମିତି କିଛି ନାହିଁ, ଖାଲି କହିଦେଲେ ତ କିଛି ଲାଭ ନାହିଁ ନା, ଆଉ ଏମିତି ତ ବୁଝୁଛନ୍ତି ସେମାନେ, ଆଉ ଆମେ ଏମିତି ଅସୁବିଧା ଭୋଗ କରୁଛୁ ପ୍ରତିବର୍ଷ, ଏଇ ବାଣୀ ଭିତରେ ରହିକିରି ବହୁତ କଷ୍ଟ ଅନୁଭବ କରୁଛୁ। ବନ୍ୟା ଜଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ 2 ଗୋଟି ପଞ୍ଚାୟତର ଏକାଧିକ ଗାଁ, କିନ୍ତୁ ସ୍ଥାୟୀ ସମାଧାନ କରିବା କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ ବର୍ତ୍ତମାନ ସୁଦ୍ଧା ସରକାର ଓ ଜିଲ୍ଲା ପ୍ରଶାସନ କରୁନାହାନ୍ତି। ମୁଁ ଭିଡ଼ିଓରେ ଆମକୁ ଅନୁରୋଧ କରି ଦେଖାଇବେ, ଇଏ ହେଉଛି ଚାଷ ଜମି ଓ ଲୋକମାନଙ୍କର ଘର ବି ରହିଛି, ଦେଖନ୍ତୁ କିଭଳି ଭାବେ ଜଳମଗ୍ନ ହୋଇକି ରହିଛି, ସମ୍ପୂର୍ଣ୍ଣ ଅଞ୍ଚଳ ପାଣିମୟ ହୋଇ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଇନି, ନା ରନ୍ଧା ଖାଦ୍ୟ, ନା ଶିଶୁ ଖାଦ୍ୟ, କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ କରାଯାଇ ନାହିଁ, ଖାଲି ପ୍ରଶାସନ ସ୍ତରରେ କାଗଜ କଲମରେ ସୀମିତ ହୋଇକି ରହୁଛି ପ୍ରଶାସନ ଓ ସରକାର। ତେବେ ସ୍ଥାୟୀ ସମାଧାନ କରିବା କ୍ଷେତ୍ରରେ ଯେହେତୁ ଏ ବର୍ଷ ବର୍ଷ ଧରି ସମସ୍ୟା, କୌଣସି ପଦକ୍ଷେପ ପ୍ରଥମ ସୁଦ୍ଧା ଗ୍ରହଣ କରିପାରି ନାହାନ୍ତି, ତେବେ ଆଶା କରିବା କେବେ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରି ପ୍ରଶାସନ ସ୍ତରରେ ଓ ସରକାର ପଦକ୍ଷେପ ଗ୍ରହଣ କଲେ ଏହି 2 ଗୋଟି ପଞ୍ଚାୟତର ଏକାଧିକ ଗାଁ ଉପକୃତ ହେବେ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।